ବର୍ତ୍ତମାନ ସାମ୍ବାଦିକ ମାନଙ୍କୁ ସୁରକ୍ଷା ଦେଇପାରିନଥିବା ଆଇଆଇସି କୁ ବଦଳି କରିବା ଆମର ଦାବି। ଯେଉଁଠି ସାମ୍ବାଦିକ ସୁରକ୍ଷିତ ନୁହେଁ ସାଧାରଣ ମଣିଷଙ୍କ ସୁରକ୍ଷା କେମିତି ହେବ ସରକାର ତୁମେ ଜବାବ ଦିଅ। ସାଧାରଣ ମଣିଷଙ୍କ ସୁରକ୍ଷା କେମିତି ହେବ ସରକାର ତୁମେ ଜବାବ ଦିଅ। ସାମ୍ବାଦିକ ମାନଙ୍କୁ 4 ଘଣ୍ଟା ଅଟକ ରଖିଲା ବେଳେ ପୋଲିସ କଣ କରୁଥିଲ ଜବାବ ଦିଅ। ଆରେ ଖବର ପାଇ ମଧ୍ୟ ପୋଲିସ ରେସ୍କ୍ୟୁ କରିବାକୁ ଗଲନି କାହିଁକି ଜବାବ ଦିଅ। ଏନ୍ କ୍ଲୋଜ ସାମ୍ବାଦିକ ଏକତା ଜିନ୍ଦାବାଦ। ଗଣତନ୍ତ୍ରର କଠ କଣ୍ଠରୋଧ କରିବା ନାହିଁ। ସମ୍ବାଦପତ୍ରର କଣ୍ଠରୋଧ କରିବା ବନ୍ଦ କର। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବନ୍ଦ କର। ସାମ୍ବାଦିକଙ୍କୁ ଆକ୍ରମଣକାରୀମାନଙ୍କୁ ଗିରଫ କରିବା ଆମର ଦାବି। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିଥିବା ଶିକ୍ଷକମାନଙ୍କୁ ଗିରଫ କରିବା ଆମର ଦାବି। ସାମ୍ବାଦିକମାନଙ୍କୁ ଆକ୍ରମଣ କଲାବେଳେ ପୋଲିସ ନିରବ କାହିଁକି ଜବାବ ଦିଅ। 4 ଘଣ୍ଟା ଧରି ପୋଲିସ ଯାଇଥିଲେ କୁଆଡେ ଜବାବ ଦିଅ। ସାମ୍ବାଦିକମାନଙ୍କୁ ସୁରକ୍ଷା ଦେଇପାରୁନଥିବା ପୋଲିସକୁ ଏଠୁ ବଦଳି କରିବା ଆମର ଦାବି। ହେଲେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେଇପାରୁନଥିବା ଆଇଆଇସିଙ୍କୁ ବଦଳି କରିବା ଆମର ଦାବି। ଆମର ଦାବି ନ୍ୟାର୍ଯ୍ୟ ଦାବି ସରକାର ତମେ ମାନି ନିଅ। ଜନସାଧାରଣଙ୍କ ସୁରକ୍ଷା ପାଇଁ ଆଇଆଇସିକୁ ବଦଳି କରିବା ଆମର ଦାବି। ସାମ୍ବାଦିକଙ୍କୁ ଯିଏ ସୁରକ୍ଷା ଦେଇପାରେ ନା ତାକୁ ଏଠୁ ରଖିବାର କୌଣସି ଆବଶ୍ୟକତା ନାହିଁ, ତାକୁ ବଦଳି କରିବା ଆମର ଦାବି। ସାମ୍ବାଦିକ ଦାବି ସରକାର ତମେ ମାନି ନିଅ। ଆମର ଦାବି ନ୍ୟାର୍ଯ୍ୟ ଦାବି ସରକାର ତମେ ମାନି ନିଅ। ସାମ୍ବାଦିକମାନଙ୍କୁ ଆକ୍ରମଣକାରୀମାନଙ୍କୁ ଘଣ୍ଟ ଘୋଡ଼ାଇବା ବନ୍ଦ କର। ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଶିକ୍ଷକମାନଙ୍କୁ ଘଣ୍ଟ ଘୋଡ଼ାଇବା ବନ୍ଦ କର। ପୋଲିସ ପ୍ରଶାସନ ଆଜି ଯାଏ ପଦକ୍ଷେପ ନେଉନ କାହିଁକି ଜବାବ। ସେଠି ହେଡ଼ମାଷ୍ଟରଙ୍କର ପରମିଶନ ନେଲା ପରେ ବି ସେଇଟା ଟିଚରମାନେ ତାଙ୍କୁ ଜବରଦସ୍ତ ମାଡ଼ ମାରି ଏବଂ ହାର୍ଟ ଫାର୍ଟ ଭିଡ଼ି ତାଙ୍କୁ ମୋବାଇଲ ଇତ୍ୟାଦି ସବୁ ନେଇ ଘର ଟିକିଏ ଇତ୍ୟାଦି ସବୁ ଫୁଟି ତାଙ୍କୁ ଗେଟ୍ ଲକ୍ କଲେ। ଆଉ ତାଙ୍କୁ କହିଲେ ଯେ ତୁମର କିଏ ତୁମକୁ ରକ୍ଷା କରିବ ଆମେ ଦେଖିବୁ। ତାପରେ ସେମାନେ ଆଉ ଭିତରୁ ଆସିପାରିନଥିଲେ ଏବଂ ସେମାନେ 4 ଘଣ୍ଟା ଅପେକ୍ଷା କଲା ପରେ ଆମେମାନେ ଯେତେବେଳେ ଜାଣିପାରିଲୁ ସେତେବେଳେ ଥାନାକୁ ଖବର ଦେଲା ପରେ ବି ଥାନା କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ, ଯାହାଫଳରେ କି ଆମ ପିଲାମାନେ ସେଠି ଖରାପରେ ପଡ଼ିଗଲେ। ଏବେ ଆମେ ଦାବି କରୁଛୁ ଯେ ଯେଉଁ ଟିଚରମାନେ ସାମ୍ବାଦିକମାନଙ୍କୁ ଏତେ ଅପବ୍ୟବହାର କରୁଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଯେଉଁ ପୋଲିସ ଆଇଆଇସିଙ୍କୁ ଖବର ଦେଲା ପରେ ବି ସେ ଆର୍ କିଛି ଦାୟିତ୍ୱ ନେଲେ ନାହିଁ ତାଙ୍କୁ ଏଠି ତୁରନ୍ତ ବଦଳି କରାଯାଉ। ଏନେଇକି ଆମେ ଦଶପଲ୍ଲା ଟାକେରା ଉଚ୍ଚ ବିଦ୍ୟାଳୟ ପରିସରରେ ଖବର ସଂଗ୍ରହ କରିବା ପାଇଁ ପହଞ୍ଚିଥିଲୁ ଏବଂ ପ୍ରଥମେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇକି ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କରିଥିଲୁ। କିଛି ସମୟ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିବା ପରେ ଆମେ ବୁମ୍ ଧରି ପ୍ରଧାନ ଶିକ୍ଷକଙ୍କର ବାଇଟ୍ ନେବା ପାଇଁ ପ୍ରସ୍ତୁତ ହୋଇଥିଲୁ ଏବଂ ବାଇଟ୍ ନେବା ମଧ୍ୟ ନେଇସାରିଥିଲୁ, ଯାହା 10 ମିନିଟ୍ ପର୍ଯ୍ୟନ୍ତ ଆମେ ବାଇଟ୍ ନେଇସାରିଥିଲୁ ଏବଂ ଏହି ସମୟରେ ସ୍କୁଲର ଅନ୍ୟ କିଛି କର୍ମଚାରୀମାନେ ଆସିକି ଆମକୁ ବିରୋଧ କରିଥିଲେ, ପଛପଟୁ ବନ୍ଦ କରିଥିଲେ, ଧକ୍କା ମାରିକି ଯେ ବନ୍ଦ କର, ଏସବୁ କାହିଁକି ତୁମେ ସୁଟିଂ କରୁଛ, କାହା ପରମିଶନରେ କରୁଛ, ଏ ସମୟ ଭିତରେ ଏମିତି ଧକ୍କା ମାରି ହାତରୁ ବୁମ୍ ଛଡ଼ାଇ ନେଇଥିଲେ ଏବଂ ଏପରିକି ଆମେ ଧରିଥିବା ମୋବାଇଲ ବି ମଧ୍ୟ ସେମାନେ ଛଡ଼ାଇ ନେଇଥିଲେ ଏବଂ କୌଣସି ସୁଟ୍ କରିବା ପାଇଁ ଆମକୁ ଦେଇନଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ସ୍କୁଲ ଛାଡ଼ିବା ପାଇଁ ବାହାରିଥିଲୁ ବା ପଳାଇଯିବା ପାଇଁ ବାହାରିଥିଲୁ ସେ ସମୟରେ ଆମକୁ ଗେଟ୍ ତାଲା ପକାଇ 3 ସାମ୍ବାଦିକଙ୍କୁ ଆମକୁ ଅଟକ ରଖିଛନ୍ତି। ଆମେ ଏହି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଠାରୁ ମୁକ୍ତ ହୋଇପାରିନୁ, ଅଟକ ରହିଛୁ। ସବୁ ସାମ୍ବାଦିକମାନେ ଅନୁରୋଧ କରାଯାଉଛି ଆମକୁ ଟିକେ ସହଯୋଗ କରନ୍ତୁ ଏବଂ ଗଣମାଧ୍ୟମ ଯେଉଁ ଚତୁର୍ଥ ସ୍ତମ୍ଭ ତାହାକୁ ନ୍ୟାୟ ମିଳୁ। ଜୟ ହିନ୍ଦ।